ନମସ୍କାର। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ବାଲାଜୀଙ୍କ ଆଶୀର୍ବାଦ ଆଉ ମୋ ଶାରଳା ମାଆର ଆଶୀର୍ବାଦ ସେମିତି ସବୁବେଳେ ଥାଉ, ସମସ୍ତଙ୍କ ଉପରେ ଥାଉ। ଆଉ ମୁଁ ମୋ ମାଆକୁ ଏଥିଲାଗି ବହୁତ ଭଲ ପାଏ ମୋ ଭାଇଣୀକି, କାରଣ ମୋତେ ଲାଗେ ନା ମୋତେ ଯିଏ ଯାହା ଗାଳି କରନ୍ତି ଯାହା କରନ୍ତି, ମୁଁ ସବୁ ମାସେ ମୋ ଭାଇଣୀକି କୁହେ ମା ତା ଫଟୋକୁ ନେଇକିରି ମୁଁ କହେ କି ମୋର କେହି ନାହାନ୍ତି, ହେଲା ତୁ ଅଛୁ, ତୁ ସବୁ ବୁଝିବୁ ମା, ମୋର ତ କିଛି ଦୋଷ ନଥିଲା, ମୋତେ ଏ ଲୋକ କାହିଁ ଏମିତି କହିଲା ସେ ଏମିତି କହିଲା। ମା କିନ୍ତୁ ନ୍ୟାୟ କରେ, ମୋ ମା ନ୍ୟାୟ କରେ, ଟାଇମ୍ ନିଏ, ନ୍ୟାୟ କରେ ମା। ତା ମାନେ ନୁହଁ କି ମୁଁ ଭୁଲ ଥାଇକିରି ମୋ ଭାଇଣୀକି କହି ମୋ ଭାଇଣୀକୁ ଶୁଣିବ କି, କେବେ ବି ଶୁଣିବନି। ତମେ ଯଦି ସେତିକି ହୃଦୟରୁ ତାକୁ ଡାକିବ ନା, ଏମିତି କାନି ପକାଇକିରି ଭିକ ମାଗିବ ପାଣିକି, ମୋ ପାଣି ସବୁ ଦେଇଦେବ, ସବୁ ଇଷ୍ଟ ଦେବି, ଜେଝା ଇଷ୍ଟ ଦେବି ଜେଝାର, ତ ସବୁ ଇଷ୍ଟ ଦେବି, ନିଶ୍ଚିନ୍ତ ଶୁଣିବେ। ଆଉ ଯେବେଠାରୁ ମୁଁ ବାଲାଜୀଙ୍କି ପୂଜିଲି, ମୋ ଜୀବନରୁ ବହୁତ ଦୁଃଖ, ବହୁତ ଦୁଃଖ ଆସିଥିଲା ମୋ ଜୀବନରେ। ମୁଁ କହୁନି କି କହୁନି, ଦୁଃଖ ଆସିବା ନିହାତି ଦରକାର ବି। ଦୁଃଖ ନ ଆସିଲେ ତମେ ଲୋକ କେମିତି ଚିହ୍ନିବ, କିଏ ନିଜର କିଏ ପର, କିଏ ଛଳନା କରୁଛି, କିଏ ଆମକୁ ଭଲ ପାଇବାର ଲୋଭ ଦେଖାଉଛି। ଏତେ ସାରା ମୁଁ ବାପାଙ୍କୁ ପାଇବା ପରେ ଯେଉଁ ଲୋକ ମୋତେ ବେଜିତ କରୁଥିଲେ, ବିନା ଦୋଷରେ ମୋତେ ଦୋଷୀ କରୁଥିଲେ, ପ୍ରମାଣ ଦେଲା ପରେ ବି ମୋ କଥା ଶୁଣୁନଥିଲେ ନା, ଏବେ ମୋ ବାଲାଜୀଙ୍କ ଦୟା, ମୋ ବାୟାଣୀର ଦୟା, ଏବେ ସେ ଭାବୁଛନ୍ତି ହଁ ତୁ ସତ କହୁଥିଲୁ, ଛାଡ଼ ସେ କଥା, ଆଉ ଟିକେ ନମ୍ବର ଦେଲୁ, ଏତେ ଲୋକ ଭଲ ହେଉଛନ୍ତି ମାନେ କିଛି ତ ଅଛି, ନିଶ୍ଚିନ୍ତ ଅଛି। ମୋ ବାଗେଶ୍ୱର ବାଲାଜୀ ଆଉ ମୋ ବାୟାଣୀ କରିବେ ନା, କହୁଛି ତମେ ଯଦି ହୃଦୟରୁ ତାକୁ ମାଗିବ, ଯାହା ମାଗ ଯାହା ମାଗ, ଆଉ ତମେ ଠିକ୍ ଥିବା ଦରକାର। ତମେ ଯଦି ହୃଦୟରୁ ମାଗିବ ନା, ମୋ ବାଲାଜୀକୁ ତମେ ଟଙ୍କାଟା ମାଗିଥବ, ମୋ ବାଲାଜୀ 100 ଟଙ୍କା ଧରେଇଦେବେ ତମକୁ, ତ ମୁଁ ଜାଣିଛି। ଆଉ ମୁଁ ଖାଲି ତାକୁ ଟିକେ ଭଲ ପାଇବା ମାଗିଥିଲି, ମୋ ଦୁଇ ସଂସାରରୁ ମୁଁ ମାଗିଥିଲି, ମୋତେ ଏତେ ସାରା ଭଲ ପାଇବା ଆପଣଙ୍କର ଆଜାଡ଼ି ଦେଉଛନ୍ତି। ମୁଁ ଜାଣିଛି କିଛି ନା ଏମିତି ଥାଉ, ବାସ୍ ମୋ ମନରେ କେବେ କିଛି ଖରାପ ଚିନ୍ତାଧାରା ନ ଆସୁ, ସମସ୍ତଙ୍କର ମଙ୍ଗଳ ଚିନ୍ତାଧାରା ଆସୁ, ଆଉ ସବୁବେଳେ ତମ ଦୁଇ ଜଣଙ୍କର ପାଦ ତଳେ ହିଁ ମୋ ମୁଣ୍ଡ ଥାଉ, ତମର ଭକ୍ତିରେ ସବୁବେଳେ ମୁଁ ଲୀନ ହେଇକି ରହିବା ପାଇଁ ଚାହେଁ, କିଛି ଭାବିବା ପାଇଁ ମୁଁ ଚାହେଁ ନା। ଆଉ ଯେଉଁ ଯେତିକି ମୋତେ ତମ ଭଲ ପାଇବା ସମସ୍ତଙ୍କର ମିଳୁଛି ନା, ସେମିତି ମୋ ଭାଗ୍ୟରେ ସେମିତି ହିଁ ଥାଉ, ଆଉ ସମସ୍ତଙ୍କର ଏମିତି ଭଲ ହେଉଥାଉ, ସମସ୍ତଙ୍କର ଦେହ ଭଲ ହେଉ, ସମସ୍ତଙ୍କ ସଂସାର ଯୋଡ଼ି ହେଇଯାଉ। ତମେ ମାଗିକି ତ ଦେଖ ମୋ ବାୟାଣୀକି। କ'ଣ ପାଇଁ କହୁଛି ମୁଁ ବାଗେଶ୍ୱର ବାଲାଜୀଙ୍କୁ ପୂଜା କରିବା ପାଇଁ, ଆଉ ସବୁ ଠାକୁର, ହନୁମାନ ଠାକୁର ଯିଏ ବାଲାଜୀ ସିଏ ମୁଁ ଜାଣିଛି, ସବୁ ଗୋଟେ ଠାକୁର, ହନୁମାନ ଠାକୁର ଯିଏ ବାଗେଶ୍ୱର ବାଲାଜୀ ସିଏ, କଷ୍ଟଭଞ୍ଜନ ଦେବ ସିଏ, ସବୁ ସବୁ ଗୋଟେ, କିନ୍ତୁ ସବୁ ଠାକୁରଙ୍କର ମନ୍ତ୍ର ଅଲଗା ହିଁ ଅଛି, ପୂଜା ସିଷ୍ଟମ୍ ଅଲଗା ଅଛି, ଜେଛା ଏରିଆରେ ଜେଛା ଅଛି, ଠିକ୍ ଅଛି। ଯେମିତି ଶାରଳା ମା ଆମ ଜଗତସିଂହପୁରର ଇଷ୍ଟ ଦେବୀ, ସେମିତି ଜେଝା ଏରିଆରେ ଜେଝା ଇଷ୍ଟ ଦେବୀ ଅଛନ୍ତି ନା, ଜେଝା ମନ୍ତ୍ର ବି ଜେଝା ଅଲଗା ନା, ସମସ୍ତେ ଏକ, ସମସ୍ତେ ଏକ, କିନ୍ତୁ ଜେଝାରେ ଜେଝା। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଏତେ ଜାଣିନି, ଆପଣ ଭାବୁଛନ୍ତି ମୁଁ ବୋଧେ ମନ୍ତ୍ରତନ୍ତ୍ର ମନ୍ତ୍ର ବେଶୀ ଜାଣିଛି, ମୁଁ କିଛି ମନ୍ତ୍ର ଜାଣିନି, ମୋ ବାୟାଣୀରେ ତ ମୁଁ ଗୋଟେ ମନ୍ତ୍ର ବି ଜାଣିନି। ମୁଁ ଯେତେବେଳେ ମାଆକୁ ପୂଜା କରେ, ମାଆ ମୁଁ ଗୋଟେ ମନ୍ତ୍ର ବି ତୋର ଜାଣିନି, ତା ବୋଲି କହୁ ତୁ ମୋ ପୂଜା ଗ୍ରହଣ କରିବୁନୁ, ଏଇଟା କ'ଣ ହେଇପାରିବ, ଯାହା ବି ଖାଇବାକୁ ଦିଏ ମାଆ ମୋ କତିରେ ଯାହା ଅଛି ତୁ କ'ଣ ଖାଇବୁନୁ। ତ ଏଇ ଭାବରେ ହିଁ ମୁଁ ମାଆକୁ ପୂଜା କରେ, ଆଉ ମୁଁ ବାଲାଜୀଙ୍କୁ ବି ପୂଜା କରେ, ଯେଉଁଦିନ ଫଳ ମିଳିଥିବ ଆଉ ବାଲାଜୀ ଆଜି ଫଳ ମିଳିଛି ଖାଇଦେବ ଖାଇଦେବ ହେଲା, ଆଉ ଯେଉଁଦିନ ଫଳ ନଥିବ ଆଜି ଉଖୁଡ଼ା ଭୋଗ ଅଛି ଆଉ ଖାଇଦିଅ, ଯେତେବେଳେ ଭଲ ମାଣିବୁ ହେଲା। ତ ଏଇଟା ହେଉଛି ଭକ୍ତି ଆଉ ପୂଜା ମୋ ମତରେ, ନା ମୁଁ ମନ୍ତ୍ର ଜାଣିଛି, ନା ମୁଁ ତନ୍ତ୍ର ଜାଣିଛି, ନା ଭଲ କି ପୂଜା କରିବା ଜାଣିଛି, ଖାଲି ଏତିକି ଜାଣିଛି ତମେ ମୋ ବାପା, ଆଉ ତମେ ମୋ ମା, ଆଉ ମୋ ସାଙ୍ଗସାଥି ସବୁକିଛି ତମେ, ତମେ ମୋ କଥା ଚିନ୍ତା କର, ଆଉ ମୋର ଆଉ କାହା କଥା ଚିନ୍ତା କରିବା ଦରକାର ନାହିଁ। ଆଉ ଆପଣ ଆଣନ୍ତୁ ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣନ୍ତୁ, ଏଇଥିଲାଗି କହୁଛି, ସେଠି ନା ଆଚାର୍ଯ୍ୟ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ପିଢ଼ିରୁ ସନ୍ନ୍ୟାସୀ ବାବା ଆଉ ତାଙ୍କ ଦାଦା ଗୁରୁଜୀ
ଆଉ ସିଏ ସବୁ ହନୁମାନ ଚାଳିଶା ଲକ୍ଷ୍ୟକେତେର ପଢ଼ିକିନା ହନୁମାନ ବାବାକୁ ପ୍ରସନ୍ନ କରିକିରି ସେଠି ସ୍ଥାପନ କରିଛନ୍ତି, ସ୍ୱୟଂ ସେଠି ବିରାଜମାନ, ଯେଉଁଠୁ ସେ ସିଦ୍ଧ ପୁରୁଷମାନେ ସିଦ୍ଧି କରିକିରି ହନୁମାନ ବାବାକୁ ପାଇଛନ୍ତି। ସେ ଜାଗାର ମହିମା ବହୁତ, ଆଉ ସେ ଫଟୋର ମହିମା ବହୁତ। ମୁଁ କହୁଛି ବୋଲି ନୁହଁ, ମୁଁ ପୂଜା କରିଛି, ମୁଁ ବେନିଫିଟ୍ ପାଇଛି। ତ ଆପଣ ନିଜେ ଆଣନ୍ତୁ, ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣନ୍ତୁ, ପୂଜା କରନ୍ତୁ, ଆପଣ 3 ମାସ ଭିତରେ ରେଜଲ୍ଟ ପାଇବେ। ପ୍ରତି ମୁହୂର୍ତ୍ତରେ ମୋ ବାଲାଜୀ ଚମତ୍କାର କରିବେ, ପ୍ରତି ମୁହୂର୍ତ୍ତରେ। ଆଉ ମାସକ ଭିତରେ ତ ଚେଞ୍ଜ ବହୁତ ଚେଞ୍ଜ ହେବ। ମୁଁ ପାଇଛି ଆଉ ମୁଁ ଜାଣିଛି, ତ ମୁଁ ଚାହୁଁଛି ସମସ୍ତେ ପୂଜା କର, ସମସ୍ତେ ଖୁସିରେ ରୁହ। ମୁଁ ଜାଣିଛି ମୋ ଜୀବନର ଲିମିଟ୍ ବହୁତ କମ୍, ଜାଣିଛି ସମସ୍ତଙ୍କର ହେଇ ହେଇ 60-50 ବର୍ଷ ବଞ୍ଚିବେ। ତ ମୁଁ ମରିଗଲେ ଆଟଲିଷ୍ଟ କେହି ତ ଜଣେ କହିବ, ଯିଏ ପାଇଁ ଆମେ ବାଲାଜୀଙ୍କୁ ପୂଜିଲୁ, ବାଲାଜୀଙ୍କୁ ଜାଣିଲୁ, ଏଇଟା ମୋ ପାଇଁ ବଡ଼ କଥା। କାରଣ ତାଙ୍କର ଲୀଳା, ମୋ ବାଲାଜୀ ଆଉ ଶାରଳା ମା ତାଙ୍କର ଲୀଳା, ଆଉ କିଛି ନୁହଁ, ଆମେ ଖାଲି ଜଷ୍ଟ ମାଧ୍ୟମ। ଆଉ ଆପଣ ଆଣନ୍ତୁ, ପୂଜା କରନ୍ତୁ, ଆଉ ବାବାଙ୍କର ଯେଉଁ ମନ୍ତ୍ର ଅଛି ଓଁ ବାଗେଶ୍ୱରାୟ ନାମ ତାକୁ ଜପ କରନ୍ତୁ, ବାବାଙ୍କର ବୀଜ ମନ୍ତ୍ର ତାକୁ ଜପ କରନ୍ତୁ। ବାବାଙ୍କର ବୀଜ ମନ୍ତ୍ର ଯେଉଁ ଅଛି ଓଁ ବାଗେଶ୍ୱରାୟ ବୀର ବିରାୟ ହୁଁ ଫଟ୍ ସ୍ୱାହା, ଆକୁ ଜପ କରନ୍ତୁ, ଆକୁ ଘରେ ବି ଲଗାନ୍ତୁ। ଆପଣ ନିଜେ ଦେଖିବେ ଯେମିତି ଏନର୍ଜି ଆସିଯାଉଛି ଦେହରେ। ଆଉ ବାବା ଯେକୌଣସି ଟେନସନରେ ଆପଣ ଅଛନ୍ତି ନା, ଯେକୌଣସି ଟେନସନ ଅଛନ୍ତି, କବନ ସୋ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତା ତୁମ ପାହି, ଆକୁ 108 ଥର କହିବେ। କହିକିରି ରେଡ୍ ପେନ୍ରେ ହ୍ୱାଇଟ୍ ପେପରରେ ଆପଣଙ୍କର ଯେତେ ୱିଶ୍ ଅଛି ଲେଖିକିରି ଆପଣ ବାଲାଜୀଙ୍କର ଫଟୋ ତଳେ ରଖିଦିଅନ୍ତୁ। ଆପଣ ଦେଖିବେ 3 ମାସ ଭିତରେ ନିଶ୍ଚିନ୍ତ ଆସ୍ତେ ଆସ୍ତେ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ, ନିଶ୍ଚିନ୍ତ ହେବ। ଆପଣ ହୋମ କରନ୍ତୁ, ଓଁ ବାଗେଶ୍ୱରାୟ ନାମର 5 ଥର ହୋମ କରନ୍ତୁ, ଆଉ ବାଲାଜୀଙ୍କର ଯେଉଁ ମନ୍ତ୍ର କବନ ସୋ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତା ତୁମ ପାହି, ଏ ମନ୍ତ୍ରରେ 3 ଥର ଆହୁତି କରନ୍ତୁ। ଆପଣ ନିଜେ ଫିଲ୍ କରିବେ କି ଶାନ୍ତି ଲାଗୁଛି। ଆଉ ବାବାଙ୍କର ଯେଉଁମାନେ ବି ମୋ ବାଲାଜୀଙ୍କୁ ପୂଜା କରିଛନ୍ତି, ଏମିତି ତିଲକ ଲଗାନ୍ତୁ। ଏଇଟା ହେଉଛି ସଙ୍କେତ, ଆମେ ହେଉଛି ବାଲାଜୀଙ୍କର ଭକ୍ତ ବୋଲି। ତ ଆପଣ କରନ୍ତୁ, ଆପଣ ନିଶ୍ଚିନ୍ତ ଜାଣିପାରିବେ ମୋ ବାଲାଜୀ କ'ଣ, ମୁଁ କ'ଣ ପାଇଁ ବାଧ୍ୟ କରୁଛି ବାଲାଜୀଙ୍କ ଫଟୋକୁ ପୂଜା କରିବା ପାଇଁ। ତ ଆପଣ ପୂଜା କଲେ ହିଁ ଜାଣିବେ ନା, କେମିତି ଜାଣିବେ? ତ ମୋ କହୁନି, ଆପଣ ପୂଜା କଲା ପରେ ହିଁ ଜାଣିବେ ନିଶ୍ଚିନ୍ତ। 3 ମାସ କରନ୍ତୁ ତ କେମିତି ଜାଣିପାରିବେନି ଆପଣ ଦେଖିବା। ଓ ବାଲାଜୀ ହିଁ ସେମିତି, ଆଉ ଆପଣଙ୍କର ଇଷ୍ଟଦେବୀ, ଯେକୌଣସି ଇଷ୍ଟଦେବୀ ଥିବେ, ଯେମିତି ଜେଝା ଏରିଆରେ ଜେଝା ଇଷ୍ଟଦେବୀ, ତାଙ୍କୁ କହିବେ ଯେକୌଣସି ୱିଶ୍ ଆପଣ ରଖିଥୋଇଦେଲେ ନା ବାବାଙ୍କ ଆଗରେ, ମାଆକୁ କହିବେ। ଆଉ ତୁ ଟିକେ ବାଲାଜୀଙ୍କୁ କହ ନା ମୋର ଏ କଥାଟା ଟିକେ ଶୁଣିବେ, ଆଉ ତୁ ବୋଧେ ବାଲାଜୀଙ୍କୁ ନ କହିବୁ, କିଏ ମୁଁ ଯାଇକିରି କହିବ କହିଲୁ? ସବୁ ମା ଆମର ଯେମିତି ଯାହା ବି ଦରକାର ଆମେ ମୋ ମାଆକୁ କହୁଛେ ନା, ସେମିତି ତମେ ବି ତମ ଇଷ୍ଟଦେବୀଙ୍କୁ କୁହ, ଇଷ୍ଟଦେବୀଙ୍କୁ କହିଲେ ନା ସିଏ ଯାଇକିନି ବାଲାଜୀଙ୍କୁ କହିବେ, ନିଶ୍ଚିନ୍ତ କହିବେ। ତମେ 3 ମାସ ଭିତରେ ଫରକ ପାଇବନି, ନିଶ୍ଚିନ୍ତ ପଡ଼ିବ। ଆଉ ଯଦି ଆପଣଙ୍କ ଘରେ କିଛି ନେଗେଟିଭ୍ ଏନର୍ଜି ଅଛି, ଘରେ ବହୁତ ଅଶାନ୍ତି ଲାଗି ରହୁଛି, ତାହେଲେ କଳା କପଡ଼ା, ଲବଙ୍ଗ 5ଟା ଆଉ ଗୋଟେ ନଡ଼ିଆରେ ବାନ୍ଧି ଦିଅନ୍ତୁ, ଓଁ ବାଗେଶ୍ୱରାୟ ବୀର ବିରାୟ ହୁଁ ଫଟ୍ ସ୍ୱାହା 5ଥର କହିକିରି ତାକୁ ଘରେ ରଖିଦିଅନ୍ତୁ। ଆଉ ଫୁଲ୍ ହନୁମାନ ଚାଳିଶା, ଯେଉଁ 40ଟା ଚୌପାଇ ଅଛି, ସେ 40ଟା ଚୌପାଇରେ ହୋମ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଘରେ କେତେ ଶାନ୍ତି ଆସିଯାଉଛି। କହନ୍ତିନି ଘରେ ଗୋଟେ ମୁରବୀ ଆସିଗଲେ ତ ଘର ସଜାଡ଼ି ହିଁ ହେଇଯିବ ନା। ତ ମୋ ବାଗେଶ୍ୱର ବାଲାଜୀ ହେଉଛନ୍ତି ଘରର ମୁରବୀ, ମୋ ଘରର ମୁରବୀ ତ ସିଏ, ଆଉ ମୋର ବି ମୁରବୀ ସିଏ। ମୁଁ ଜାଣିଛି ବାଲାଜୀ, ଆଜି ଯଦି ବି କିଛି ଲୋକ ମୋତେ ଚିହ୍ନିଛନ୍ତି ନା ଭଲ ପାଉଛନ୍ତି ନା, ତୁମ ପାଇଁ ଆଉ ମୋ ଶାରଳା ମା ପାଇଁ ମୁଁ ବଞ୍ଚିଥିବା ଯାଙ୍କେ ଚିରଋଣୀ ହେଇକି ରହିବି, ଚିରଋଣୀ ହେଇକିରି ରହିବି ତୁମର। ମୁଁ ଜିରୋ, ତୁମେ 2 ଜଣ ହିରୋ, ଆଉ ତୁମ ପାଇଁ ଆଜି ମୁଁ ଏଇଠି ଅଛି, ମୁଁ ବଞ୍ଚିଥିବା ଯାଙ୍କେ ହିଁ ତୁମର ଜୟ ଜୟକାର କରିବି। ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ମା ଶାରଳା, ଜୟ ସନ୍ୟାସ୍ୟାମା, ଏମିତି ମୁଁ ଜୟ ଜୟକାର କରିବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବେ ଲାଇକ୍ କରିବେ, କମେଣ୍ଟ କରିବେ କିଛି, ତାହେଲେ ଜୟ ମା ଶାରଳା, ଜୟ ସନ୍ୟାସିଆ ବା ଜୟ ବାଗେଶ୍ୱର ବାଲାଜୀ ଲେଖିଦେଲେ ନା, ମୁଁ ସେଥିରେ ବି ଖୁସି ହେଇଯିବି, ଶାନ୍ତି। ମାନେ ମୋ ବାବା ମାଆଙ୍କର ଜୟ ଜୟକାର ହେଉଛି ନା, ଆଠାରୁ ବଡ଼ କଥା କ'ଣ ଅଛି? ସବୁ ଝିଅ ଖୁସି ହେଇଯାଆନ୍ତି ତାଙ୍କ ବାପା ମାଆଙ୍କର ନାଁ ଧରି କହିଲେ, ତ ମୁଁ ବି ବହୁତ ଖୁସି ହେଇଯିବି ତାଙ୍କ ନାଁ ଧରି ଜୟ ଜୟକାର କଲେ। ଆପଣ ଆଣନ୍ତୁ, ମୋ ବାଲାଜୀଙ୍କୁ ପୂଜା କରନ୍ତୁ, ଆପଣଙ୍କ ଇଷ୍ଟଦେବୀକୁ ପୂଜା କରନ୍ତୁ, ଆପଣ ରେଜଲ୍ଟ ଦେଖିବେ 3 ମାସ ଭିତରେ ରେଜଲ୍ଟ ଦେଖିବେ। ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ୟାସ୍ୟାବା, ଜୟ ମା ଶାରଳା। ଆପଣଙ୍କୁ ମୋ ଅନୁଭୂତି କହିବି, ମୁଁ ତ ଖାଲି ମୋ ଝିଅ ଦେହ ଖରାପ କଥା କହିଛି, ମୋ ଜୀବନରେ କେତେ କ'ଣ ଘଟିଛି
ବାଲାଜୀଙ୍କ ପାଇଁ ମୁଁ କେମିତି ମୁଁ ବାଟକୁ ଆସିଛି ସବୁ ସେୟାର କରିବି, ସବୁ ସେୟାର କରିବି, କିନ୍ତୁ ଆସ୍ତେ ଆସ୍ତେ ସେୟାର କରିବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।